ବହୁତ ବର୍ଷ ପୂର୍ବର କଥା। ବାଜଶ୍ରବା ନାମକ ଜଣେ ଋଷି ଏକ ବଡ଼ ଯଜ୍ଞ କରୁଥିଲେ। ଯଜ୍ଞର ନିୟମ ଥିଲା, ଯଜ୍ଞ ଶେଷରେ ନିଜର ସବୁଠାରୁ ମୂଲ୍ୟବାନ ଜିନିଷ ଦାନ କରିବାକୁ ପଡ଼ିବ। କିନ୍ତୁ ବାଜଶ୍ରବା ଲୋଭରେ ପଡ଼ି ତାଙ୍କର କିଛି ଜିନିଷ ସହିତ ତାଙ୍କର ବୁଢ଼ା ଦୁର୍ବଳ ଗାଈମାନଙ୍କୁ ଦାନ କରିବାକୁ ଲାଗିଲେ। ଏସବୁ କଥା ତାଙ୍କ ପୁଅ ନଚିକେତା ଦେଖୁଥିଲା। ସେ ଭାବିଲା, ଏହା କେମିତିକା ଦାନ? ଏଥିରେ ପୁଣ୍ୟ କେମିତି ମିଳିବ? ସେ ବାପାଙ୍କୁ ଯାଇ ସେହି କଥା ପଚାରିଲା। ବାପା, ଏତେ ସବୁ ତ ଦାନ କରିଦେଲେ। ଆପଣଙ୍କର ସବୁଠାରୁ ବଡ଼ ଧନ ହେଉଛି ଆପଣଙ୍କ ପୁତ୍ର, ମାନେ ମୁଁ ଆପଣଙ୍କ ପୁତ୍ର। ମୋତେ ତ କାହିଁ କାହାକୁ ଦାନ କରିନାହାନ୍ତି? ବାଜଶ୍ରବା ଚୁପ୍ ରହିଲେ। ନଚିକେତା ପୁଣି ପଚାରିଲେ, କହିଲେ, ପିତାଶ୍ରୀ, ମୋତେ କାହାକୁ ଦାନ କରୁଛନ୍ତି? ନଚିକେତାଙ୍କର କଥା ଶୁଣି ପୁଣି ପିତାଶ୍ରୀ ଚୁପ୍ ରହିଗଲେ। ତୃତୀୟ ଥର ପଚାରିବାରୁ ରାଗରେ ବାପା କହିଲେ, ଯା, ତତେ ମୁଁ ଯମରାଜକୁ ଦାନ କରୁଛି। ଋଷି ବାଜଶ୍ରବା ରାଗରେ ସେମିତି କହିଲେ, କିନ୍ତୁ ନଚିକେତା ଏହାକୁ ମିଛ ବୋଲି ଭାବିନଥିଲେ। ତେଣୁ ସେ ଯମପୁରୀକୁ ବାହାରିଲେ। ସେ ଯାଇ ଯମପୁରୀରେ ପହଞ୍ଚିଗଲେ। ଯାଇ ଦେଖିଲେ ଯମପୁରୀର ଦ୍ୱାର ବନ୍ଦ ଅଛି, କାହିଁକି ନା ଯମପୁରୀର ନିୟମ ହେଲା ମୃତ୍ୟୁ ପୂର୍ବରୁ କେହି ଯମପୁରୀକୁ ପ୍ରବେଶ କରିପାରିବେ ନାହିଁ। ଯିଏ ମୃତ୍ୟୁବରଣ କରିବ, ସେ ହିଁ ଯମପୁରୀକୁ ଯାଇପାରିବ। ତେଣୁ ନଚିକେତା ଯମପୁରୀର ଦ୍ୱାର ଆଗରେ 3 ଦିନ ନ ଖାଇ ନ ପିଇ ସେମିତି ପଡ଼ି ରହିଲେ। ତାଙ୍କର ଏମିତି ଦୁଃଖ ଦେଖି ଯମରାଜ ମଧ୍ୟ ତରଳି ଗଲେ ଏବଂ ସେ ତାଙ୍କ ଦ୍ୱାର ଖୋଲି ବାହାରକୁ ଆସିଲେ। ଯମରାଜ ବାହାରକୁ ଆସି ନଚିକେତାଙ୍କୁ କହିଲେ, ମୋ ପାଇଁ ତମେ 3 ଦିନ ନ ଖାଇ ନ ପିଇ ଏମିତି କଷ୍ଟ ସହିଛ। ତେଣୁ ମୁଁ ତମକୁ ତିନୋଟି ବର ଦେବା ପାଇଁ ଚାହେଁ। କ'ଣ ତିନୋଟି ବର ମାଗିବ, ମାଗ। ପ୍ରଥମ ବରରେ ନଚିକେତା ମାଗିଲେ, ମୋ ବାପାଙ୍କର ରାଗ ଶାନ୍ତ ହେଉ ଏବଂ ମୁଁ ଘରକୁ ଗଲେ ସେ ମୋତେ ସ୍ନେହରେ କୋଳେଇ ନିଅନ୍ତୁ। ଯମରାଜ ତଥାସ୍ତୁ କହିଲେ। ଦ୍ୱିତୀୟ ବରରେ ନଚିକେତା ମାଗିଲେ ସ୍ୱର୍ଗ ପ୍ରାପ୍ତିର ଯଜ୍ଞ କିପରି ହେବ, ତାହାର ସବୁ ନୀତି ନିୟମ କଥା। ସବୁ କିଛି ଯମରାଜ ତାଙ୍କୁ ବୁଝାଇ ଦେଲେ। ଏବେ ଆସିଲା ତୃତୀୟ ବର। ଯମରାଜ କହିଲେ, କାହିଁ, କିଛି ତ ନିଜ ପାଇଁ ମାଗିଲ ନାହିଁ? ତ ନଚିକେତା କହିଲେ, ମୋ ପାଇଁ ମାଗିଲେ କ'ଣ ହେବ? ଯାହା ମାଗିବି ସଂସାରର କଲ୍ୟାଣ ହେବ, ସେମିତି କିଛି ମାଗିବି। ତୃତୀୟ ବରରେ ସେ କିଛି ଜ୍ଞାନର ବର ମାଗିଲେ। ତୃତୀୟ ବରରେ ନଚିକେତା ଶାନ୍ତ ଭାବରେ ପଚାରିଲେ, ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? କେହି କହନ୍ତି ରହେ, କେହି କହନ୍ତି ରହନ୍ତି ନାହିଁ। ପ୍ରକୃତରେ ଏହାର ସତ୍ୟ କ'ଣ, ମୋର ଜାଣିବାର ରହିଛି। ଏହି କଥା ଶୁଣି ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଏହି ପ୍ରଶ୍ନ ତ ଦେବତାମାନଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ। ତୁମେ ଅନ୍ୟ କିଛି ମାଗ। ସେ ନଚିକେତାକୁ ଧନ, ରାଜ୍ୟ, ଦୀର୍ଘାୟୁ ହେବାର ବର, ବିଭିନ୍ନ ସୁଖ ଲୋଭ ଦେଖାଇଲେ। କିନ୍ତୁ ନଚିକେତା ଦୃଢ଼ତାର ସହିତ କହିଲେ, ମୋର ଏଇ କିଛି ଦରକାର ନାହିଁ। ଏହା ଦିନେ ନା ଦିନେ ନଷ୍ଟ ହୋଇଯିବ। ମୋତେ ସେହି ସତ୍ୟ ଜାଣିବାର ଅଛି, ଯାହା ଜଗତର କଲ୍ୟାଣରେ ଲାଗିପାରିବ। ଯମରାଜ ତାଙ୍କର ଦୃଢ଼ତା ଦେଖି ବହୁତ ଖୁସି ହୋଇଗଲେ ଏବଂ ସେ ଉତ୍ତରରେ କହିଲେ, ଆତ୍ମାର କେବେ ଜନ୍ମ ହୁଏ ନାହିଁ, କେବେ ମୃତ୍ୟୁ ମଧ୍ୟ ହୁଏ ନାହିଁ। ଆତ୍ମା ସର୍ବଦା ଅମର ହୋଇ ରହିଥାଏ। ଯିଏ ଏହି ସତ୍ୟକୁ ବୁଝିଯାଏ, ସେ ଭୟ ଓ ଦୁଃଖରୁ ମୁକ୍ତ ହୋଇଯାଏ। ନଚିକେତା ସେହି ଜ୍ଞାନକୁ ପାଇ ବହୁତ ଖୁସି ହୋଇଗଲେ ଏବଂ ତାହା ଜଗତ ପାଇଁ ମଧ୍ୟ ବହୁତ ଖୁସିର କଥା ଥିଲା। ତାପରେ ସେ ଘରକୁ ଫେରିଲେ ଏବଂ ଜଣେ ମହାନ ଋଷି ମଧ୍ୟ ହେଇପାରିଲେ। ଏଥିରୁ ଆମେ କ'ଣ ଶିଖିଲେ? ସତ୍ୟ ଜ୍ଞାନ ଧନ ସମ୍ପତ୍ତି ଠାରୁ ଅନେକ ଗୁଣ ବଡ଼। ଯିଏ ସତ୍ୟର ସନ୍ଧାନ କରେ, ସେ ହିଁ ପ୍ରକୃତ ଜ୍ଞାନୀ। ଏହିଭଳି ନୀତି ଶିକ୍ଷା ରୂପକ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।